କାଲି ରାତି 11:30 ବେଳେ ମୁଁ ଦେଖିଲି ଗାଡ଼ି ଏଠି ଜଣେ କିଏ ବାବୁ ଆଣିକି ଥୋଇଲେ। କେତେ ସମୟ ରହିଥିବେ ମୁଁ କହିପାରିବିନି, କି ସାଙ୍ଗେ ସାଙ୍ଗେ ପଳେଇଥିବେ ଏଇଟା ବି କହିପାରିବିନି, କିନ୍ତୁ ଗାଡ଼ି କାଲି ରାତି 11:30 ବେଳେ ଏଠି ଥୁଆ ହେଇଛି ମୁଁ ଦେଖିଛି। ମୁଁ କାଲି ବିଏସ୍ଏନ୍ଏଲ୍ ମାର୍କେଟ ଯାଇଥିଲି, ମାର୍କେଟରୁ ଫେରିଲା ବେଳକୁ ଏ ଗାଡ଼ି ଏଠି ଥୁଆ ହେଇଛି, ଦିନ ସାରା ଗାଡ଼ି ନଥିଲା, କାଲି ରାତି 11:30 ବେଳେ ଗାଡ଼ି ଏଠି ଠିଆ ହେଇଛି। ସକାଳୁ ଦେଖିଲା ବେଳକୁ ଗାଡ଼ି ନମ୍ବର ପ୍ଲେଟ୍ ନାହିଁ କି ଗାଡ଼ି ନେବା ପାଇଁ ବି କେହି ଆସିନାହାନ୍ତି ଏପର୍ଯ୍ୟନ୍ତ ବି। ଏଣୁକରି ଆମର ଦୋକାନ ଟିକେ ପିଲା ଆସନ୍ତି ଏଠି ବସନ୍ତି ଖଟି କରନ୍ତି, ସେ ପିଲା ଆସନ୍ତି, ସିଏ ତାଙ୍କ ଭିତରୁ ଜଣେ କହିଲେ ଯେ ମଉସା ଗାଡ଼ି କାହାର, ମୁଁ କହିଲି କହିପାରିବିନି ନା କେତେ ରାତିରେ ଗାଡ଼ି ଆସିକି, କାଲି ଗାଡ଼ି କେତେବେଳେ ଆସି ଏଠି ଥୋଇଲା କିଏ। ମୁଁ କହିଲି ରାତି 11:30 ବେଳେ ମୁଁ ମାର୍କେଟରୁ ଫେରିଲା ବେଳକୁ ସେ ଗାଡ଼ି ଜଣେ କିଏ ଆଣିକି ଥୋଇଛନ୍ତି ଏଠି। ଗାଡ଼ି ଏତେ ସମୟ ଥୁଆ ହେଲେ କେହି ନେବାକୁ ଆସୁନାହାନ୍ତି କି ନମ୍ବର ପ୍ଲେଟ୍ ନାହିଁ, କିଛି ରହିଛି କି ରହସ୍ୟ କିଛି ରହିଛି କି ନା ସେଇଟା ସାର୍ କହିପାରିବୁନୁ ଆମେ। ଏଇ ତ ଶୁଣା ହଉଛି ଅର୍ଚ୍ଚନା ନାୟକର ଗାଡ଼ି ଏମିତି ଗୋଟେ ଖୋଜା ହଉଛି ବୋଲିକି, ବୋଧେ ସେଇ ଗାଡ଼ି ହେଇଥିବ, ନମ୍ବର ପ୍ଲେଟ୍ ନାହିଁ ଏ ଡାଉଟ୍ ହଉଛି, ସେଇ ଗାଡ଼ି ହେଇଥିବ। ଏ ପିଲା ସବୁ କହିଲେ ଯେ ତାଙ୍କରି ଗାଡ଼ି ହେଇଥିବ, ସେଇ ଗାଡ଼ି ଖୋଜୁଥିଲେ। ଦେଖନ୍ତୁ ଏଠି ମଧ୍ୟ କିଛି ଅଫିସର ପହଞ୍ଚନ୍ତି ଓ ସେ ଦେଖିପାରୁଛୁ ବର୍ତ୍ତମାନ ସମୟରେ ଭିଜୁଆଲ୍ସରୁ ଜଣାପଡୁଛି ଯେ ହୁଏତ ଇଡିର ସ୍ୱତନ୍ତ୍ର ଟିମ୍ ଆସିକି ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଗାଡ଼ିଟିକୁ ଯାଞ୍ଚ କରିବା ପାଇଁ ବର୍ତ୍ତମାନ ସମୟରେ ଇଡିର ଟିମ୍ ହୁଏତ ଘଟଣାସ୍ଥଳରେ ଆସି ପହଞ୍ଚିଛି, ଗାଡ଼ିଟିକୁ ଯାଞ୍ଚ କରାଯାଉଛି, କିଛି ଅଧିକାରୀ ଆସି ପହଞ୍ଚିଛନ୍ତି, ପାରିପାର୍ଶ୍ୱିକ ସ୍ଥିତିକୁ ଯାଞ୍ଚ କରୁଛନ୍ତି। ଗାଡ଼ିଟି କେମିତି ଏଠାକୁ ଆସିଲା, କାହିଁକି ଗାଡ଼ିଟିର ନମ୍ବର ପ୍ଲେଟ୍କୁ ଖୋଲି ଦିଆଯାଇଛି, କିଏ ଏ ଗାଡ଼ିକୁ ଏଠାକୁ ଆଣିକି ଏଠାରେ ଆଣି ରଖିଛନ୍ତି, ସେ ବାବଦରେ ତନାଘନା କରାଯିବ। ଅଭିନୟ ଜାଣିବାକୁ ଚାହିଁବି, ବର୍ତ୍ତମାନ ସମୟରେ କିଛି ଅଧିକାରୀ ଆସି ଗାଡ଼ିଟିକୁ ଯାଞ୍ଚ କରୁଛନ୍ତି, ସେମାନେ କିଏ? ସେମାନେ ଇଡିର ଟିମ୍ ନୁହନ୍ତି ତ ଅଭିନୟ? ନିଶ୍ଚିତ ଜଣେ ଇଡିର ତିନି ଜଣ ଟିମ୍ ଆସି ଏଠାରେ ପହଞ୍ଚନ୍ତି ଓ ସେମାନେ ଗାଡ଼ିଟିରୁ ଯାଞ୍ଚ କରୁଛନ୍ତି ନିଆଯିବାରେ ଏହା ଅର୍ଚ୍ଚନା ନାୟକ ଗାଡ଼ି ନା କେଉଁ କେଉଁ ରାଜନେତାଙ୍କ ଗାଡ଼ି ନା ଖଗେଶ୍ୱରଙ୍କ ଗାଡ଼ି ନା କେଉଁ ନା ଯେଉଁ ଖଗେଶ୍ୱର ହୋଇଥାଏ ତାଙ୍କ ଗାଡ଼ି ନିହାତି ଦେଖୁ ସ୍ପଷ୍ଟ ଚିତ୍ର ଦେଖୁଥିବେ ଯେ ଯେଉଁ ଇଡିର ତିନି ଜଣ ଅଧିକାରୀ ଆସିଛନ୍ତି ଓ ସେମାନେ ମଧ୍ୟ ଗାଡ଼ିର ତନାଘନା କରୁଛନ୍ତି, ଯାଞ୍ଚ କରୁଛନ୍ତି ଯେ ଗାଡ଼ିଟି କାହାର, ଯେଉଁପରି ଭାବରେ ଏହି ଫର୍ ଗାଡ଼ିଟିକୁ ହିଁ ଖୋଜିବା ପାଇଁ ନିହାତି ଭାବରେ ଯେଉଁ କସରତ କରିଥିଲା, ଇଡି କସରତ କରିଥିଲା, ନିହାତି ଭାବରେ ଆମେ କହିପାରିବା କି ଏହି ଗାଡ଼ି ଅଚନା ନା କର ବୋଲି, କାହିଁକିନା କାଲି ରାତି 11:30 ସମୟରୁ ହିଁ ଏଠାରେ ଗାଡ଼ି ଥୁଆ ହୋଇଛି ଓ କେହି ତାକୁ ନେବାକୁ ଆସୁନାହାନ୍ତି ଓ ନମ୍ବର ମଧ୍ୟ ଲୁଚାଇ ଦିଆଯାଇଛି, ନମ୍ବର ମଧ୍ୟ ନାହିଁ। ନିହାତି ଭାବରେ ଆପଣ ଦେଖୁଥିବେ ଯେ ଗାଡ଼ିଟିକୁ ସବୁଆଡୁ ଦେଖୁଛନ୍ତି, ଯେଉଁ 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 8 ଅଧିକାରୀ ମଧ୍ୟ ତଥ୍ୟ ଦିଆଯାଇଥିଲା କି 4 ଗାଡ଼ି ରହିଛି ଅର୍ଚ୍ଚନା, କେତୋଟି ଗାଡ଼ି ରହିଛି ଓ ସେ ମଧ୍ୟ କହିଥିଲେ 4 ଗାଡ଼ି ରହିଛି, 4 ଗାଡ଼ି ମଧ୍ୟରୁ 2 ଗାଡ଼ି ଯେଉଁ 3 ଗାଡ଼ି ମଧ୍ୟ ଇଡିକୁ ମିଳିସାରିଥିଲା, କିନ୍ତୁ ଏଇ ଗୋଟିଏ ଗାଡ଼ି ହିଁ ମିଳୁନଥିଲା ଯେଉଁଥିରେ କି 33 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିଲା। ନିହାତି ଭାବରେ ଦେଖନ୍ତୁ ଏତେ ଟଙ୍କା ଦେଇ ଖର୍ଚ୍ଚ କରିଥିବା ଗାଡ଼ିଟି ଏଇଭଳି ଭାବେ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି ଓ ତାକୁ ମଧ୍ୟ ଇଡି ଯାଞ୍ଚ କରୁଛି କି ଏଇଟା ପ୍ରକୃତରେ ଅର୍ଚ୍ଚନାଙ୍କର ଗାଡ଼ି ନା ଆଉ କାହାର ଗାଡ଼ି। ନିହାତି ଭାବରେ ଏଇ ଯାଞ୍ଚ ପରେ ସମସ୍ତ ତଥ୍ୟ ସାମ୍ନାକୁ ଆସିବ, ପୋଲିସ ଅଧିକାରୀ ମଧ୍ୟ ଆସି କିଛି ସମୟ ପନ୍ଥରେ ପହଞ୍ଚିବେ ଓ ସେମାନେ ମଧ୍ୟ ନିହାତି ଭାବରେ ଏହା ସହଯୋଗ କରିବେ। ନିହାତି ଭାବରେ ଦେଖନ୍ତୁ।